ମେଣ୍ଟକୁ ନେଇ ଯିଏ ଯେତେ କହୁଛି କହୁ, ବିଜେପି ଯେତେ ମନା କରୁଛି କରୁ, ବା ବିଜେଡି ଯେତେ ମିଶ୍ରଣ ପର୍ବ କରୁଛି କରୁ, ମେଣ୍ଟ ହେବା ଏକ ପ୍ରକାର ଥୟ ବୋଲି କହୁଛନ୍ତି ବିଜେଡିର କିଛି ପୁରୁଖା ନେତା। ଏପରିକି ସୋମବାର ବିଜେଡି ସୁପ୍ରିମୋ ଦିଲ୍ଲୀ ଯାଇ ସେଠାରେ ଏନଡିଏ ରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ହେଲେ ଏଥିରେ କାଳେ ମଙ୍ଗୁ ନାହାନ୍ତି ନବୀନ। ନବୀନ ଦିଲ୍ଲୀ ଗଲେ ଓଡ଼ିଶାବାସୀଙ୍କ ଭାବନା ବଦଳିଯିବ, ତେଣୁ ଉତ୍ତରାଧିକାରୀଙ୍କୁ ପଠାଇବାକୁ ଯୋଜନା ଚାଲିଛି। ହେଲେ ସେମାନେ ଏନଡିଏ ଦ୍ୱାରା କାଳେ ଗ୍ରହଣୀୟ ହେଉନାହାନ୍ତି, ତେଣୁ ନବୀନ ଗଲେ ହିଁ ସବୁ ଛିଣ୍ଡିବ। ନବୀନ ଯିବେ କି ନାହିଁ ସେ ନେଇ ଧାର୍ଯ୍ୟ କରିବାକୁ ଏକ ଜରୁରୀ ବୈଠକ ଡକାଯାଇଛି। ନବୀନ ନିବାସରେ ଦଳର କିଛି ପୁରୁଖା ସୋମବାର ମିଳିତ ଭାବେ ଏହା ଉପରେ ତର୍ଜମା କରି ସୁପ୍ରିମୋଙ୍କୁ ଅନୁରୋଧ କରିବେ ବୋଲି କୁହାଯାଉଛି। ଏହା ପରେ ମେଣ୍ଟ ଚୂଡ଼ାନ୍ତ ରୂପ ନେବ ବୋଲି ଭିତିରି ମହଲରୁ ସୂଚନା ମିଳୁଛି। ବିଜେପି ଓ ବିଜେଡି ଭିତରେ ମେଣ୍ଟ ହେବ, ଏନେଇ ସବୁ ରାସ୍ତା ଧାର୍ଯ୍ୟ ହୋଇସାରିଛି। ଏପରିକି ସେଥିପାଇଁ କେଉଁ ନେତାଙ୍କୁ କେଉଁଠାରେ ସେଟିଂ କରାଯିବ ତାହା ବି ସରିଛି। କେତେ ଆସନ ବିଜେଡି ଛାଡିବ ଓ ବିଜେପିକୁ ବଡ ଭାଇ ମାନି ଚଳିବ ବୋଲି କାଳେ ଧାର୍ଯ୍ୟ ସରିଛି। ମୋବାଇଲ ଫୋନ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ମେଣ୍ଟକୁ ନା କରୁଥିବା ବିଜେପି ରାଜ୍ୟ ସଭାପତି ବି ଶାନ୍ତ ହୋଇପଡିଲେଣି। ଏପରିକି ବିଜେପି ଏକାକୀ ଲଢିବ ବୋଲି କରିଥିବା ଟ୍ୱିଟକୁ ତତ୍କାଳ ଅପସାରଣ କରିଦେଲେ। ଏହା ପରଠାରୁ କେହି ବି ଚର୍ଚ୍ଚା କରୁନାହାନ୍ତି। ଦଳର ପ୍ରଭାରୀ ବିଜୟପାଲ ସିଂ ତୋମାର ବି ବୁଲେଇ ବଙ୍କେଇ ସୂଚନା ଦେଉଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମେଣ୍ଟ ନେଇ ମୁହଁ ବି ଖୋଲୁନାହାନ୍ତି, ବିରୋଧ ବି ଖୋଲାଖୋଲି କରୁନାହାନ୍ତି। କେନ୍ଦ୍ରମନ୍ତ୍ରୀ ଅମିତ ଶାହା ବି ନରେ ବା ଗୁଞ୍ଜରେ ନ୍ୟାୟରେ କଥା କହି ରହିଗଲେ। ଦଳର ସଭାପତି ଓ ମୋଦିଙ୍କ ଉପରକୁ ଠେଲିଦେଲେ ବାଜି, ତେଣୁ ମେଣ୍ଟ ହେବ ନାହିଁ ବୋଲି ବିଜେପି ସ୍ପଷ୍ଟ କରୁନାହିଁ। ଏପରିକି ଦଳ ଓଡ଼ିଶା ପାଇଁ ତାର ଏମ୍ପି ପ୍ରାର୍ଥୀ ବି ଘୋଷଣା କରୁନାହିଁ। ସବୁ ହିସାବ ନିକାଶ ସରିଥିବା ବେଳେ କେବଳ ଅଟକିଛି ନବୀନଙ୍କ ଦିଲ୍ଲୀ ଗସ୍ତ। ନବୀନ ଦିଲ୍ଲୀ ଯାଇ ଏନଡିଏରେ ଯୋଗ ଦେବେ, ପରେ ମେଣ୍ଟ ଘୋଷଣା ହେବ ଓ ତତ୍କାଳ ସିଟ୍ ସେୟାରିଂ ହୋଇଯିବ। ସବୁ ଯୁଦ୍ଧକାଳୀନ ଭିତ୍ତିରେ ହେବ। ହେଲେ ନବୀନ ଏବେ ଦ୍ୱନ୍ଦ୍ୱରେ ଅଛନ୍ତି, ସେ ଦିଲ୍ଲୀ ଗଲେ ତାଙ୍କ ପତିଆରା କମିଯିବ, କିନ୍ତୁ ନ ଗଲେ ହେବ ନାହିଁ। ସେଥିପାଇଁ ଦଳର ପୁରୁଖା ମାନଙ୍କର ବୈଠକ ଡକାଯାଇଛି। ସୋମବାର ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ ଓ ଏହା ପରେ ନବୀନ ଦିଲ୍ଲୀ ଗଲେ ମେଣ୍ଟ ଘୋଷଣା ସନ୍ଧ୍ୟା ସୁଦ୍ଧା ହୋଇପାରେ, ଅନ୍ୟଥା ଆଉ ଦିନେ ଦୁଇ ଦିନ ଲାଗିବ ବୋଲି ବିଜେଡିର ଭିତିରି ମହଲରୁ ସୂଚନା ମିଳିଛି। ଦେଖାଯାଉ ନବୀନ କେତେ ଶୀଘ୍ର ଦିଲ୍ଲୀ ଯାଇ ବିରୋଧୀ ଦଳ ସହ ମିତ ବସୁଛନ୍ତି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ପ୍ରତାପ କୁମାରଙ୍କ ରିପୋର୍ଟ, ଦ କୁଇଭର।